हृदय जोड़े नुआ संपर्क गढ़े हृदय को हृदय जोड़े नुआ संपर्क गढ़े 90.4 FM रेडियो सुरभि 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 90.4 FM कनेक्टिंग मैसेज श्रोताबंधु कोरापुट सरकारी महाविद्यालयर इतिहास विभागीय मुख्य प्रोफेसर कामाक्षी प्रसाद दास महोदयंकर आजिर आह्वान पुस्तकरु लेखाटिए नै आजिर अनुचिंता कार्यक्रमर उपस्थापनारे मु नीलिमा दास आज आमे शुणिबाकु पाइबा आजिर आह्वान पुस्तकर परवर्ती स्तबक अन्वेषण ଶିଶୁଟିଏ ଭୂମିଷ୍ଠ ହେବା ପରେ ପ୍ରଗଳ୍ଫା ଝରଣାଟିଏ ଭଳି ବହିଯାଏ ତା ଲକ୍ଷ୍ୟର ସାଗରକୁ ଛୁଇଁବାର ଅଦମ୍ୟ ଆଶା ନେଇ ତା ଅଙ୍କାବଙ୍କା ତାରୁଣ୍ୟର ମତୁଆଲା ପୁଲକ ଭିତରେ ବେଳେବେଳେ ମନ ତାର ଚହଲିଯାଏ କେଜାଣି କେଉଁ ଅଦୃଶ୍ୟ ଚାପାକାଣ୍ଠର ଗୁଣୁଗୁଣୁ ସ୍ୱରରେ ଆତ୍ମବଳତାର ଦିଗହରା ହୁଏ ଉଦ୍ଭଟ ମାନସିକତା ତାକୁ ବିଫଳତାର ଉପତ୍ୟକା ଆଡ଼କୁ ଆକର୍ଷି ନିଏ ସେ ନୀରବରେ ଅଶ୍ରୁପାତ କରେ ସମସ୍ତଙ୍କ ଅଲକ୍ଷ୍ୟରେ ହେଲେ ମରୁର ସ୍ୱଳ୍ପ ବର୍ଷା ବିନ୍ଦୁ ପରି ଅଶ୍ରୁକୁ ତାର ଉପତ୍ୟକା ପିଇଯାଏ ଏବଂ ମନେ ହୁଏ ଉପତ୍ୟକାରୁ ମୁକୁଳି ଆସିବାର ସମସ୍ତ ପଥ ରୁଦ୍ଧ ଯେମିତି କିନ୍ତୁ ନା ଗଭୀର ଆତ୍ମବଳକୁ ପାଥେୟ କରି ଯିଏ ଏଇ ଉପତ୍ୟକାରେ ପାଦ ଥାପିଥାଏ ଉପତ୍ୟକା ତାର ଏତାଦୃଶ ଗୁଣ ପାଇଁ ଉପହାସିତ ହୁଏ ସିନା ତାରୁଣ୍ୟର ପ୍ରବାହକୁ ରୋକିପାରେ ନାହିଁ ବରଂ ଆତ୍ମବଳକୁ ପୁଞ୍ଜି କରି ତାରୁଣ୍ୟ ଅନୁଭୂତିର ଖଡ଼କଧାରରେ ଅଧିକ ଶାଣିତ ହୋଇଥାଏ ତା ଚାପାକାନ୍ଦର ସ୍ୱର ସଫଳତାର କୋଣାର୍କ ନିର୍ମାଣ କରି ପ୍ରତିଧ୍ୱନି ତୋଳିଥାଏ ହେ ମୋର ଆଲୋକ ସନ୍ଧାନୀ ମନର ଅଧୀନ ହୋଇ ରାସ୍ତା ଚାଲ ନାହିଁ ବିବେକର ପଦାଙ୍କ ଅନୁସରଣ କର ଆଜି ପାଇଁ ଏତିକି ପୁଣି ଆସିବି ପରବର୍ତ୍ତୀ ସ୍ତବକ ନେଇ ଆଗାମୀ ସପ୍ତାହରେ ନମସ୍କାର।